ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା ଫ୍ରେଣ୍ଡସ୍। ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଚା ବଚା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିତରେ ରହିଛି। ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର୍ ଦେଖିବାକୁ ପଡ଼ିବନି, ସେଥିପାଇଁ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ରେ ଅନଲାଇନ୍ ପେମେଣ୍ଟ ପାଇଁ ନୂଆ ନିୟମ ଆଣିଛି, ଯାହାକି ଆସନ୍ତା July 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛି RBI। ତେବେ ନୂତନ ନିୟମ ଅନୁସାରେ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ବାଦ ଦେଇ ଦେଶରେ ବାକି ସମସ୍ତ ବ୍ୟାଙ୍କ ଏକ ଏବଂ ଅଣ ବ୍ୟାଙ୍କିଙ୍ଗ ବ୍ୟତୀତ ସଂସ୍ଥା ମାନିବେ। ତେବେ ଏହି ତଥ୍ୟକୁ ହ୍ୟାକରମାନେ ବ୍ୟବହାର କରି ଅନେକ ସାଇବର ଜାଲିଆତି କରୁଥିଲେ, ତେଣୁ ଗ୍ରାହକଙ୍କ କାର୍ଡ଼ ସୁରକ୍ଷାକୁ ଦୃଷ୍ଟିରେ ରଖି ନିୟମ ଅନୁସାରେ ଗ୍ରାହକଙ୍କ କୌଣସି ତଥ୍ୟ ରଖିପାରିବେ ନାହିଁ ମର୍ଚେଣ୍ଟ ସଂସ୍ଥା, ତା ବଦଳରେ ପେମେଣ୍ଟ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ନମ୍ବର 2, ଆସିଲା ପୁଣି ରଥ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର, ବନ ବିଭାଗ ପକ୍ଷରୁ ପୁରୀରେ ରଥ କାଠ ଯୋଗାଣକୁ ନେଇ ଆଜି ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଆରମ୍ଭ ହେବାକୁ ଯାଉଛି। ତେବେ ମୁଖ୍ୟ ବନ ସଂରକ୍ଷଣ ଶିବିର କୁମାର ରଥଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବାକୁ ଥିବା ଏହି ବୈଠକରେ ନୟାଗଡ଼, ପୁରୀ ସମେତ 6ଟି ବନ ବିଭାଗର ଅଧିକାରୀ ଏବଂ ବରିଷ୍ଠ ବନ ଅଧିକାରୀ ସାମିଲ ହୋଇଥିଲେ, ଯାହାକି ରଥ ନିର୍ମାଣ ଆବଶ୍ୟକ ରଥ କାଠ ଯୋଗାଣରେ ଯେଭଳି କୌଣସି ସମସ୍ୟା ନ ଉପୁଜେ ସେ ଦିଗରେ ବନ ବିଭାଗ ଅଧିକାରୀମାନେ ଏହି ସଭାରେ ଆଲୋଚନା କରିବେ। ନମ୍ବର 3, ଘର ତିଆରି କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର, ଯଦି ଆପଣମାନେ ନିଜର ସ୍ୱପ୍ନର ଘର ନିର୍ମାଣକୁ ନେଇ ଚିନ୍ତିତ ଅଛନ୍ତି ତେବେ ଏଥିପାଇଁ ଆଉ ବ୍ୟସ୍ତ ହେବାର ନାହିଁ। ଘର ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀର ଦାମ ନିକଟରେ ଖୁବ୍ ହ୍ରାସ ପାଇଛି, ଯାହାକି ସିମେଣ୍ଟ, ଇଟା, ଲୁହା, ରଡ଼ର ଦାମ ଏବେ ଶସ୍ତା ହୋଇଯାଇଛି। ଏ ସୁବର୍ଣ୍ଣ ସୁଯୋଗ ହୁଏତ ଆଉ ଭବିଷ୍ୟତରେ ଆସିନପାରେ, ତେଣୁ ଆପଣ ଏବେ କମ୍ ଦରରେ ଏହି ସମସ୍ତ ସାମଗ୍ରୀ କିଣି ଷ୍ଟକ୍ରେ ରଖିପାରିବେ, ଯାହାକି ଦିଲ୍ଲୀରେ ଇଟାର ଦର ପ୍ରତି 1000 ୟୁନିଟ୍ ପିଛା 1-2000 ଟଙ୍କା ହ୍ରାସ ଘଟିଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ 1 ନମ୍ବର 1000 ଇଟାର ମୂଲ୍ୟ 5000 ଟଙ୍କା ରହିଛି ଏବଂ 2 ନମ୍ବର ଇଟାର 4000 ଏବଂ ନରମ କିସମର ଇଟା 4700 ଟଙ୍କା ରହିଛି। ସେହିପରି ଉତ୍ତରପ୍ରଦେଶରେ 1000 ଇଟାକୁ 5000 ଟଙ୍କା ଏବଂ ହରିୟାଣାରେ 5500 ଟଙ୍କା ଏବଂ ଗତ ମାସରେ ଏହି ଇଟାର ଦର 6000 ଟଙ୍କା ଉପରେ ରହିଥିଲା। ନମ୍ବର 4, ଭୋଟର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର, ଭୋଟର ଆଇଡ଼ି ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ନେଇ ସରକାର ସୂଚନା ଦେଇଛନ୍ତି, ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ 1 ବର୍ଷରେ 4ଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପ୍ୟାନ୍ କାର୍ଡ଼ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡ଼ି ସହ ଆଧାର ସଂଯୋଗ କରିବାକୁ ଏବେ ବାଧ୍ୟତାମୂଳକ ହୋଇପଡ଼ିଛି। ଏଥିସହ ନିର୍ବାଚନ ସମ୍ବନ୍ଧିତ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କର୍ମଚାରୀଙ୍କ ପାଇଁ ଆୟୋଗ ବର୍ତ୍ତମାନ ଯେକୌଣସି ସ୍ଥାନ ଦାବି କରିପାରିବେ ଏବଂ ସଂସଦରେ ପାରିତ ହୋଇଥିବା ନିର୍ବାଚନ ସଂଶୋଧିତ ଅଧିନିୟମ 2021 ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 5, ଆସିଲା ପୁଣି ମୌସୁମୀ ବର୍ଷାକୁ ନେଇ ପୁଣି ବଡ଼ ଖବର, 3 ଦିନ ହେଲାଣି ଅଗ୍ରସର ହେଉନି ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଓଡ଼ିଶା ଛୁଇଁବା, 3 ଦିନ ହେଲାଣି ହେଲେ ମୌସୁମୀ ଆଗକୁ ଅଗ୍ରସର ହେଉନି। ତେବେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଲେ ମଧ୍ୟ ଓଡ଼ିଶାର ଆଉ କିଛି ଦିନ ଅଞ୍ଚଳକୁ ଆଗାମୀ 2-3 ଦିନ ମଧ୍ୟରେ ଛୁଇଁବ ମୌସୁମୀ। ତେବେ ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଜୁନ୍ରୁ ଏପର୍ଯ୍ୟନ୍ତ 3ଟି ଜିଲ୍ଲା, ଯାହାକି ଗଜପତି, ମାଲକାନଗିରି ଏବଂ କେନ୍ଦୁଝର ଜିଲ୍ଲାରେ ଆର୍ଦ୍ର ବର୍ଷା ହୋଇନାହିଁ, ସେହିଭଳି 13ଟି ଜିଲ୍ଲାରେ ଖୁବ୍ କମ୍ ବର୍ଷା ହୋଇଛି। ନମ୍ବର 6, ଆସିଲା ପୁଣି ମହାମାରୀ ଟିକାକୁ ନେଇ ପୁଣି ଖୁସି ଖବର, ମହାମାରୀ ବିରୁଦ୍ଧରେ ଲଢ଼ିବାକୁ ଦେଶର ଆଉ ଏକ ଟିକା ଅସ୍ତ୍ର ମିଳିବାକୁ ଯାଉଛି, ତାହା ହେଉଛି ନାଜାଲ ଭାକ୍ସିନ୍। ତେବେ ଖୁବ୍ ଶୀଘ୍ର ଲଞ୍ଚ ହେବ ନାଜାଲ ଭାକ୍ସିନ୍। ଭାରତ ବାୟୋଟେକ୍ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିଛି, ଯାହାକି ଅର୍ଥାତ୍ ଏହି ଟିକା ଖୁବ୍ ଶୀଘ୍ର ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ୍ ଅଫ୍ ଇଣ୍ଡିଆ DCGକୁ ସବୁଜ ସଙ୍କେତ ଦେଇପାରେ କିମ୍ବା ପାଇପାରେ, ଯାହାକି ଭାରତ ବାୟୋଟେକ୍ କହିବା ମୁତାବକ କମ୍ପାନୀ ତୃତୀୟ ପର୍ଯ୍ୟାୟ
ପରୀକ୍ଷଣ ଶେଷ କରିଛି ଏବଂ ଏହାର ତଥ୍ୟ ଆସନ୍ତା ମାସରେ ଡିସିଜିରେ ଦାଖଲ ହେବ। ନମ୍ବର ସାତ, ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ ଘରୋଇ କମ୍ପାନୀର କର୍ମଚାରୀ ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କ ବୟସ 18 ବର୍ଷ ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10000 ଟଙ୍କା ମିଳିପାରିବ। ନମ୍ବର ଆଠ, ଆସିଲା ପୁଣି ଟଙ୍କା କାରବାରକୁ ନେଇ ପୁଣି ବଡ଼ ଖବର। ଆଜିଠୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ରେ ନୂଆ ନିୟମ ଲାଗୁ ହୋଇଛି। ଏନେଇ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। 15000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଏଣିକି ଆଉ OTP ଦରକାର ପଡ଼ିବ ନାହିଁ। ପୂର୍ବରୁ 5000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ OTP ଆବଶ୍ୟକ ହେଉନଥିଲା। ଏବେ କିନ୍ତୁ 15000 ଟଙ୍କା ପର୍ଯ୍ୟନ୍ତ ରିକରିଂ ପେମେଣ୍ଟ ପାଇଁ ଆଉ OTPର ଆବଶ୍ୟକତା ନାହିଁ, ଯାହାକି ଗତ ଏନେଇ 8 ତାରିଖରେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଥିଲେ। ଅଟୋ କ୍ରେଡିଟ୍ ଟ୍ରାଞ୍ଜାକ୍ସନର 24 ଘଣ୍ଟା ପୂର୍ବରୁ ଗ୍ରାହକଙ୍କୁ ଡେବିଟ୍ର ସୂଚନା ଆସୁଥାଏ, ତାହା ଏବେ ବି ଆସିବ। ନମ୍ବର ନଅ, ସମସ୍ତ ସୁନାପ୍ରେମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଇକ୍ୱିଟି ବଜାରରେ ଏବେ ପତନ ମୁହାଁ, ଚିନ୍ତା ମଧ୍ୟରେ ନିବେଶକ। ଏଭଳି ସ୍ଥିତିରେ ନିବେଶକଙ୍କ ପାଇଁ ସୁନାର ନିବେଶ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଲମ୍ବା ସମୟ ପରେ ସରକାର ଗୋଲ୍ଡ ବଣ୍ଡ ଜାରି କରିବେ। ଏହି ଆର୍ଥିକ ବର୍ଷ 2022-23 ପାଇଁ ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ର ପ୍ରଥମ ସିରିଜ୍ ହେବ, ଯାହାକି ଲୋକ ଶସ୍ତାରେ ସୁନା କିଣିବାର ମୌକା ପାଇବେ। ତେବେ ଜୁନ୍ 20 ତାରିଖରୁ 24 ପର୍ଯ୍ୟନ୍ତ ଏହି ବଣ୍ଡ କିଣାଯାଇପାରିବ। ଏଥର ଗୋଲ୍ଡ ବଣ୍ଡର ଇସ୍ୟୁ ପ୍ରାଇସ୍ ଗ୍ରାମ ପିଛା 5091 ଟଙ୍କା ସ୍ଥିର କରାଯାଇଥିବା ବେଳେ କେନ୍ଦ୍ର ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ସେହିପରି ଅନ୍ଲାଇନ୍ରେ ଆବେଦନ କରି ତଥା ଡିଜିଟାଲ୍ ମୋଡ଼୍ରେ ପେମେଣ୍ଟ କରି ନିବେଶକଙ୍କୁ ପ୍ରତି ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ନମ୍ବର ଦଶ, ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତାଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଲ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15000 ଟଙ୍କାରୁ କମ୍ ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି ତ ଆପଣଙ୍କୁ 55 ଟଙ୍କା ମାସିକ ଦେବ ଏବଂ 30 ବର୍ଷ ଉପରେ ମାସିକ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ। ନମ୍ବର ଏଗାର, ରଥ ଟଣା ଦାୟିତ୍ୱରେ ରହିବ ଏହି ବରିଷ୍ଠ ଅଧିକାରୀମାନେ। ଆଇନ ଶୃଙ୍ଖଳା ଅତିରିକ୍ତ DG ରାଧାକାନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ SP କାର୍ଯ୍ୟାଳୟ ଅନୁଷ୍ଠିତ ସମୀକ୍ଷା ବୈଠକରେ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବଡ଼ ଦାଣ୍ଡରେ 22 ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ଅତିରିକ୍ତ DG ସୂଚନା ଦେଇଛନ୍ତି, ଯାହାକି ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ପୋଲିସ ପ୍ରଶାସନ ସବୁ ଦିଗକୁ ନେଇ ଏବେ ପ୍ରସ୍ତୁତି କରୁଛି। ତେବେ SP ସମ୍ମିଳନୀ କକ୍ଷରେ ଆଇନ ଶୃଙ୍ଖଳା ଅତିରିକ୍ତ DG ରାଧାକାନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ 3 ଜଣ IG ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ଏ ଦିଗରେ ସମସ୍ତ ଦିଗରେ ଆଲୋଚନା କରିଛନ୍ତି, ଯାହାକି ବିଶେଷ କରି ଶ୍ରୀମନ୍ଦିର ଭିତରେ ବାହାରେ, ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ବାହାରେ 3 ରଥର ଆଇନ ଏବଂ ଆଉଟଡୋର କଡ଼ରେ ସମସ୍ତ କିମ୍ବା ରଥ ଟଣା ଦାୟିତ୍ୱରେ ରହିବେ ବରିଷ୍ଠ ପଦାଧିକାରୀମାନେ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର ବାର, ଓଡ଼ିଶାରେ ପୁଣି ଲାଗୁ ହେଲା ମହାମାରୀ କଟକଣା। ରାଜ୍ୟରେ ପୁଣି ଥରେ ମହାମାରୀ ସଂକ୍ରମଣ ସଂଖ୍ୟା ମାମଲା ବୃଦ୍ଧି ପାଇବା ପରେ
ରାଜ୍ୟ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମହାମାରୀ ଆଇନକୁ ଲାଗୁ କରିଛନ୍ତି, ଯାହାକି ଓଡ଼ିଶାରେ ମହାମାରୀ ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଚଳିତ ବର୍ଷ ମାର୍ଚ୍ଚ 2028ରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ଆଇନ 2005ରୁ ମହାମାରୀକୁ ବାଦ ଦେବା ନେଇ ବିଜ୍ଞପ୍ତି ଜାରି କରିଥିଲେ ଏବଂ ରାଜ୍ୟ ସରକାର ମହାମାରୀ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 13 ତାରିଖରେ ଏହି ମହାମାରୀ ଘୋଷଣା କରିଥିଲେ। ନମ୍ବର 13 ପୁଣି ଆସିଲା ଅଗ୍ନିପଥ ଯୋଜନାକୁ ନେଇ ପୁଣି ବଡ଼ ଖବର। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଏବେ ବିରୋଧ ପ୍ରଦର୍ଶନ ଜାରି ରହିଛି, ଯାହାକି ପ୍ରଦର୍ଶନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଯୋଜନାର ଅନେକ ପରିବର୍ତ୍ତନ କରିଛନ୍ତି। ଏ କ୍ରମରେ ଗତକାଲି 3 ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ଯୋଜନାର ରୂପରେଖ ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି। ଏହା ସହ କେବେଠାରୁ ଏହି ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ସେ ନେଇ ସୂଚନା ଦେଇଛନ୍ତି 3 ସେନା। ତେବେ ସ୍ଥଳସେନା ଅଧ୍ୟକ୍ଷ ମନୋଜ ପାଣ୍ଡେ ପ୍ରଥମରୁ କହିଥିଲେ କି 2022 ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଅଗ୍ନିବୀରମାନଙ୍କୁ ସ୍ଥଳସେନାରେ ସାମିଲ କରାଯିବ। ଏହା ସହ ପ୍ରଥମ ପର୍ଯ୍ୟାୟରେ ଅଗ୍ନିବୀରଙ୍କୁ 2023 ଜୁନ୍ ସୁଦ୍ଧା ନିଯୁକ୍ତି ପାଇଁ ଉପଲବ୍ଧ ହେବ। ଏ କ୍ରମରେ ଚଳିତ ମାସ 24 ତାରିଖରୁ ସ୍ଥଳସେନା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ନମ୍ବର 14 ଆସିଲା ପୁଣି ଇଶ୍ରମ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର। କେନ୍ଦ୍ର ସରକାର ଦେଶର ଗରିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ବାହାର କରିଛନ୍ତି, ଯାହାକି ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରଖିଛନ୍ତି, ଯାହାକି କୋଟି କୋଟି ଲୋକ ଏହାର ଫାଇଦା ମଧ୍ୟ ପାଉଛନ୍ତି। ତେବେ ଏହି ଯୋଜନାଗୁଡ଼ିକ ମଧ୍ୟରୁ ଇଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା ଏବଂ ଏହି ଯୋଜନାକୁ ନେଇ ପୁଣି କେନ୍ଦ୍ର ସରକାର ସମସ୍ତଙ୍କୁ ବୀମା କଭର ଏବେ ଏଲଣ୍ଟ ସ୍କିମ୍ ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଗୋଡ଼ କିମ୍ବା ଆପଣଙ୍କ ହାତଟିଏ ମଧ୍ୟ ଭାଙ୍ଗିଲେ ଆପଣଙ୍କୁ 1,00,000 ଟଙ୍କାର ବୀମା କଭର ଦିଆଯିବ। ତା ସହିତ ଏଥିରେ ସମସ୍ତ ଯୋଗ୍ୟ ଇଶ୍ରମ କାର୍ଡ଼ଧାରୀଙ୍କୁ ପୁଣି ପ୍ରଥମ କିସ୍ତି ହିସାବରେ ପୁଣି ସମସ୍ତଙ୍କୁ 1,000 ଟଙ୍କା ମିଳିବାକୁ ଯାଉଛି ବୋଲି ଏବେ ମିଡ଼ିଆ ରିପୋର୍ଟ ପ୍ରକାଶ ପାଉଛି। ନମ୍ବର 15 ଶ୍ରୀଲଙ୍କାରେ ଦେଖିବାକୁ ମିଳୁଛି ଏବେ ଆର୍ଥିକ ସଙ୍କଟ। ଶ୍ରୀଲଙ୍କାରେ ଏବେ ଘୋର ଆର୍ଥିକ ସଙ୍କଟ ଦେଖାଦେଉଛି। ମହାମାରୀ ଏବଂ ସରକାରଙ୍କ ଆର୍ଥିକ କୁପରିଚାଳନାକୁ ନେଇ ଏପରି ସ୍ଥିତି ହୋଇଛି। ତେବେ ଦେଶରେ ବିଦେଶୀ ମୁଦ୍ରାର ଅଭାବରୁ ସରକାର ପେଟ୍ରୋଲ ଏବଂ ଡିଜେଲ ଆମଦାନୀ କରିବାକୁ ଅସମର୍ଥ କିମ୍ବା ସମର୍ଥ ହେଉନାହାନ୍ତି। ଏଥିପାଇଁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ସାଂଘାତିକ ଅଭାବ ପରିଲକ୍ଷିତ ହୋଇଛି। ତେବେ ଏଭଳି ସମସ୍ୟାକୁ ଟାଳିବା ପାଇଁ ଶ୍ରୀଲଙ୍କା ସରକାର ସରକାରୀ କର୍ମଚାରୀମାନଙ୍କୁ 15 ଦିନ ପାଇଁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସ୍ୱାସ୍ଥ୍ୟ ଭଳି ଅତ୍ୟାବଶ୍ୟକ ସେବାର ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16 ଶୀତକାଳୀନ ଅଧିବେଶନକୁ ନେଇ ଆସିଲା ପୁଣି ବଡ଼ ଖବର। ସଂସଦର ଶୀତକାଳୀନ ଅଧିବେଶନ ନୂଆ ବିଲ୍ଡିଂରେ ହେବ, ଏଥିପାଇଁ ସରକାର ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ଏ ସୂଚନା ଦେଇଛନ୍ତି ଲୋକସେବା ବାଚସ୍ପତି ଓମ୍ ବିର୍ଲା, ଯାହାକି ସ୍ପିକରଙ୍କ ଏହି ସୂଚନା ଦେବା ପରେ ଦେଶରେ ନୂଆ ପାର୍ଲିଆମେଣ୍ଟ ବିଲ୍ଡିଂ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଇଛି। ନମ୍ବର 17 ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 18 ଭାରତରେ ପୁଣି ଆଜି ବଢ଼ିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଭାରତରେ ପୁଣି ଆଜି ବଢ଼ିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 12,999 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭାରତର ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ ଏବେ 72,474କୁ ବୃଦ୍ଧି ପାଇଛି ଏବଂ ସମୁଦ୍ର ମୋଟ ଆକ୍ରାନ୍ତ ସଂଖ୍ୟା ଭାରତରେ ଏବେ 432,96,692କୁ ବୃଦ୍ଧି ପାଇଛି। ନମ୍ବର 19 980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 247,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରିଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ।